ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁରଲୀ। ଆଜିର ଷ୍ଟୋରି: ଜଣେ ଧନୀ ବ୍ୟକ୍ତିଙ୍କ ଧନ ତାଙ୍କ ଚିନ୍ତାଧାରା ଏବଂ ଚରିତ୍ରରୁ ଜଣା ପଡ଼ିଥାଏ, ଟଙ୍କାରୁ ନୁହେଁ। ତ ଦର୍ଶକ ବନ୍ଧୁ, ଷ୍ଟୋରିଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବେ। Start video. ଥରେ ଜଣେ ସାଧୁ ଜଙ୍ଗଲରେ ଧ୍ୟାନରେ ବସିଥିଲେ। ତାଙ୍କ ଚାରିପାଖରେ ଥିବା କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଅଣଦେଖା କରି ସେ ଭଗବାନଙ୍କୁ ସ୍ମରଣ କରୁଥିଲେ। ଠିକ୍ ସେତିକି ବେଳେ ଜଣେ ଧନୀ ଲୋକ ସେହି ରାସ୍ତା ଦେଇ ଯାଉଥିଲେ ଏବଂ ଲୋକଟି ସାଧୁଙ୍କୁ ଦେଖି ବହୁତ ପ୍ରଭାବିତ ହେଲେ। ଯେତେବେଳେ ସାଧୁ ଆଖି ଖୋଲିଲେ, ସେ ତାଙ୍କ ବ୍ୟାଗରୁ ହଜାରେ ସୁନା ମୁଦ୍ରା ବାହାର କରି କହିଥିଲେ ଯେ, "ମହାରାଜ, ମୋ ଠାରୁ ଏହି ମୁଦ୍ରା ଗ୍ରହଣ କରନ୍ତୁ। ମୁଁ ଆଶା କରୁଛି ଆପଣ ମୁଦ୍ରା ଗୁଡ଼ିକୁ ଭଲ କାମ ପାଇଁ ବ୍ୟବହାର କରିବେ।" ସାଧୁ ତାଙ୍କୁ ଦେଖି ହସି ହସି କହିଲେ, "ମୋତେ ଲାଗୁଛି ତୁମେ ଜଣେ ଧନୀ ବ୍ୟକ୍ତି।" ଲୋକଟି ହଁ କହିଲା। ସାଧୁ କହିଲା, "ତୁମର ଅଧିକ ଟଙ୍କା ଅଛି?" ସେ କହିଲା, "ହଁ, ମୋ ଘରେ ବହୁତ ଟଙ୍କା ଅଛି। ମୁଁ ବହୁତ ଧନୀ।" ସନ୍ଥ କହିଲେ, "ତୁମେ ଅଧିକ ଧନୀ ହେବାକୁ ଚାହୁଁଛ?" ଧନୀ ବ୍ୟକ୍ତି ଜଣକ କହିଲା, "ହଁ, ମୁଁ ପ୍ରତିଦିନ ଭଗବାନଙ୍କୁ ପ୍ରାର୍ଥନା କରେ, ମୋତେ ଅଧିକ ଟଙ୍କା ଦିଅ, ଯାହାଦ୍ୱାରା ମୁଁ ଅଧିକ ଧନୀ ହୋଇପାରିବି।" ଏହା ଶୁଣି ସାଧୁ ତାଙ୍କୁ ମୁଦ୍ରା ଫେରାଇ କହିଲେ, "ତୁମର ଟଙ୍କା ଫେରାଇ ନିଅ। ମୁଁ ଭିକାରୀ ଠାରୁ କେବେ ବି କିଛି ନେଇନାହିଁ।" ସେହି ଲୋକଟି ସାଧୁଙ୍କ ଅପମାନ ଶୁଣିବା ପରେ ରାଗିଗଲା ଯେ, "ତୁମେ କ'ଣ କହୁଛ?" ସନ୍ଥ କହିଲେ ଯେ, "ମୁଁ ଭଗବାନଙ୍କର ଜଣେ ଭକ୍ତ। ମୋର ସବୁ କିଛି ଅଛି। ମୋର ଆଉ କିଛି ଦରକାର ନାହିଁ। କିନ୍ତୁ ତୁମେ ପ୍ରତିଦିନ ଭଗବାନଙ୍କୁ ଟଙ୍କା ମାଗୁଛ। ତେଣୁ ମୁଁ ଧନୀ, ତୁମେ ଭିକାରୀ।" ସାଧୁଙ୍କର ଏଭଳି ବାକ୍ୟ ଶୁଣି ଧନୀ ଲୋକର ମୁଣ୍ଡ ତଳକୁ ହୋଇଗଲା ଏବଂ ସେ ନିଜର ଭୁଲ ବୁଝିପାରି ସାଧୁଙ୍କୁ କ୍ଷମା ପ୍ରାର୍ଥନା କଲେ। ତ ଦର୍ଶକ ବନ୍ଧୁ, ଆମେ ଏଥିରୁ କ'ଣ ଶିକ୍ଷା ପାଇଲୁ? ଧନୀ ବ୍ୟକ୍ତିଙ୍କ ଧନ ହେଉଛି ତାଙ୍କ ଚରିତ୍ର, ଟଙ୍କା ନୁହେଁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଏମିତି ଆଗକୁ ଭଲ ଭଲ ଷ୍ଟୋରି ଶୁଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।